ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଶନିବାର। ମୁଁ ଘରର ସଞ୍ଜ ଦେଇ ସାରିଥିଲି। ଏବେ ଟିକେ ଶନି ମନ୍ଦିର ଯିବୁ ବୋଲି ରେଡ଼ି ହେଉଥିଲୁ। ଏଇଟା ହେଲା ଆମ ବାହାରର ଗାର୍ଡ଼େନଟା। କେତେକ ଫୁଲ ମୁଁ ଲଗେଇଛି, କେତେକ ନାଁ ବି ମୁଁ ଭଲସେ ଜାଣିନି। ଆପଣମାନେ ଯଦି କି ଜାଣିଥିବେ, କହିବେ। ଏଇଟା ତ ମଲ୍ଲି, ଏଇଟା ତ ସମସ୍ତେ ଜାଣିଥିବେ ଆପଣମାନେ। କେତେକ ଫୁଲର ନାଁ ମୁଁ ଭଲସେ ଜାଣିନି। ଯେହେତୁ ଏପଟେ ଟିକେ ବର୍ଷା ହେଉଛି, ମୁଁ ବାହାରଟା ଟିକେ କ୍ଲିନ୍ ରଖିପାରୁନି। ଫିର୍ ବି ଯାହା ଯେମିତି ଚାଲିଛି। ଏଇଟା ଗୋଟେ ବଢ଼ିଆ ଫୁଲଟା। ସିଜନଟା ପଳେଇଲେଣି, ସେଥିପାଇଁ ଗଛ ଶୁଖି ଆସିଲେଣି। ୟା ନାଁ ବି ମୁଁ ଜାଣିନି। ଆମର ମନ୍ଦିର ଯିବାର ଯେଉଁ ଥିଲା, ବହୁତ ଲେଟ୍ ହେଇଯାଇଥିଲା। ଅଲରେଡ଼ି 7:30 ହେଇଯାଇଥିଲା। ଆମେ ଇଭିନିଂରେ ମନ୍ଦିର ଯାଉଥିଲୁ। ଦେଖନ୍ତୁ, ଇଭିନିଂରେ 7:30, ତଥାପି ଏଠି କେତେ ଦିନ ଅଛି। ଆମ ଓଡ଼ିଶାରେ ତ ଏଇ ଟାଇମ୍ରେ ଅନ୍ଧାର ହେଇଯାଏ। ଏଠି ଆମେ ପହଞ୍ଚିଲା ବେଳକୁ ଗୋଟେ ବଡ଼ ଲମ୍ବା ଲାଇନ୍ ଲାଗିଯାଇଥିଲା। ବହୁତ ଭିଡ଼ ବି ହେଇଯାଇଥିଲା। 10-15 ମିନିଟ୍ ୱେଟ୍ କଲା ପରେ ଆମେ ଗଲୁ। ଏଇଟା ହେଲା ମନ୍ଦିରର ଭିତରଟା, ଅଲଗା ମନ୍ଦିର, ସେପଟେ ଶନି ମନ୍ଦିର ଏଇଟା। ବହୁତ ଦିନ ପରେ ଆମର ଟିକେ ଚାଉମିନ୍ ଖାଇବା ମୋର ଇଚ୍ଛା ଥିଲା। ଗଲୁ, ହେଲେ ମୋତେ ଖାଇବା କିଛି ଭଲ ଲାଗିଲାନି, କାହିଁକିନା ଆମ ଓଡ଼ିଶାର ଖାଇବା ଆଉ ଏପଟ ଖାଇବା ବି ମୋତେ ସେମିତି କିଛି ଭଲ ଲାଗେନି। ଯାହା ହଉ, ଯାହା ଯେମିତି ଚାଲିଲା। ଏବେ ଆମେ ଆମ ୟୁନିଟ୍ ଭିତରେ ପହଞ୍ଚିଗଲୁ। ବାଇ।